ପିଲେମାନେ, ଆଜି ଆମେ ମଙ୍ଗଳେ ଅଇଲା ଉଷା କବିତାଟିର ଏହି ତୃତୀୟ ପଦଟିକୁ ପଢ଼ିବା ପୂର୍ବରୁ ପୂର୍ବ କ୍ଲାସ୍ରେ ଆମେ କ'ଣ ସବୁ ପଢ଼ିଥିଲେ ତାହା ମନେ ପକାଇବା ଓ ତାହାପରେ ଏହି ତୃତୀୟ ପଦଟିକୁ ପଢ଼ିବା ଓ ବୁଝିବା କିପରି ଭାବରେ ସୁଭାବ କବି ଗଙ୍ଗାଧର ମେହେର ପ୍ରକୃତିକୁ ନିଜର ନାୟିକା ରୂପେ ସଜାଇଛନ୍ତି ବା ବର୍ଣ୍ଣନା କରିଛନ୍ତି ଏବଂ ଶୁଭ ସମୟରେ ଶୁଭ ବେଳାରେ ଆଜି ପ୍ରଭାତ ହୋଇଛି ଉଷା ଆସିଛି ବିକଚ ରାଜୀବ ଦୃଶା ଆଜି ଏବଂ ପଦ୍ମ ପ୍ରସ୍ଫୁଟିତ ହୋଇଛି ବିକଶିତ ହୋଇଛି ଯାହାକି କବି ଉଷାର ଆଖି ବା ଚକ୍ଷୁ ସଦୃଶ ପଦ୍ମଫୁଲକୁ ସଜାଇଛନ୍ତି ଏବଂ କ'ଣ କହିଛନ୍ତି ଜାନକୀ ଦର୍ଶନ ତୃଷା ହୃଦୟ ବହି ଜାନକୀ ମା' ଜାନକୀଙ୍କର ଦର୍ଶନ ପାଇଁ ଆଜି ଉଷା ନିଜ ହୃଦୟରେ ଅପେକ୍ଷା କରିଛି ଏବଂ କ'ଣ କରିଛି ଉଷା କର ପଲ୍ଲବେ ନିହାର ନିଜର ହାତରେ କର ପଲ୍ଲବେ କୋମଳ ପତ୍ର ଦ୍ୱାରା ଆଜି ଶିଶିର ସବୁ ଯୁକ୍ତ ମୁକ୍ତା ଧରି ଉପହାର ଦେଉଅଛି କବି ଏଠାରେ ଉଷା ଦେବୀଙ୍କର ହାତରେ କୋମଳ ପତ୍ରକୁ ତାଙ୍କର ହାତ ସଦୃଶ ବର୍ଣ୍ଣନା କରିଛନ୍ତି ଏବଂ ଶିଶିରକୁ ନିଜ ହାତରେ ମୁକ୍ତା ଧରିଛନ୍ତି ବୋଲି ଉପହାର ଦେଇଛନ୍ତି ବୋଲି ସେ ଆଜି ବର୍ଣ୍ଣନା କରିଛନ୍ତି ତେବେ ପିଲେମାନେ କବି କ'ଣ କରିଛନ୍ତି ନା ଉଷାଙ୍କର ଆଖିକୁ ରାଜୀବ ବା ପଦ୍ମ ରୂପେ ସଦୃଶ କରିଛନ୍ତି ଏବଂ ତାଙ୍କର ହାତକୁ କୋମଳ ପତ୍ର ଦ୍ୱାରା ବର୍ଣ୍ଣନା କରିଛନ୍ତି ଏବଂ ଛୋଟ ଛୋଟ ଶିଶିର ବିନ୍ଦୁ ଯାହାକି ସୂର୍ଯ୍ୟ କିରଣରେ ଚିକ୍ଚିକ୍ ମାରୁଛି ସୂର୍ଯ୍ୟ କିରଣ ତା ଉପରେ ଯେତେବେଳେ ପଡ଼ିଛି ତାହା ମୁକ୍ତା ପରି ଚିକ୍ଚିକ୍ ମାରୁଛି ତାହାକୁ ଶିଶିର ବିନ୍ଦୁକୁ ମୁକ୍ତା ରୂପେ ଧରି ଉପହାର ଦେଉଛନ୍ତି ବୋଲି ମା' ଜାନକୀଙ୍କୁ ସେ ବର୍ଣ୍ଣନା କରିଛନ୍ତି ଯାହାକି ମା ସତୀ ସୀତା ନିର୍ବାସିତ ସତୀ ସୀତା ରାଜ୍ୟ ଭବନ ବା ରାଜା ରାମଙ୍କ ଭବନରୁ ପଳିଆସି ଋଷି ବାଲ୍ମୀକିଙ୍କ ଆଶ୍ରମରେ ଆଶ୍ରୟ ନେଇଛନ୍ତି ତାଙ୍କ ବାହାର ପ୍ରାଙ୍ଗଣରେ ତାଙ୍କ ଆଶ୍ରମର ବ୍ରାହାରେ ଉଷା ଆଜି ଅପେକ୍ଷା କରିଛି କ'ଣ ନା ଶିଶିର ସବୁ ମୁକ୍ତା ରୂପେ ଧରି ଉପହାର ଦେଉଅଛି ମା ସତୀ ସୀତାଙ୍କୁ କଳକଣ୍ଠେ କଣ୍ଠେ କହିଲା କୋଇଲି କ'ଣ କହୁଅଛି ଦରଶନ ଦିଅ ସତୀ ରାତି ପାହିଲା ଏବଂ କୋଇଲି କହୁଅଛି ମା ସତୀ ସୀତା ରାତି ପାହିଲାଣି ପ୍ରଭାତ ହୋଇଗଲାଣି ଆମକୁ ତୁମେ ଦରଶନ ଆଜି ଦିଅ ତାହାପରେ କ'ଣ ହୋଇଛି ଅରୁଣ କଷାୟ ବାସ ସୂର୍ଯ୍ୟ କିପରି ଭାବରେ ପାଟବସ୍ତ୍ର ରକ୍ତିମ ପାଟବସ୍ତ୍ର ପିନ୍ଧି ପ୍ରଭାତ ସମୟ ହୋଇଛି ସେ ଆସିଛନ୍ତି ଏବଂ ପ୍ରକୃତିକୁ ଆଜି ରକ୍ତିମ ବର୍ଣ୍ଣ କରିଦେଇଛନ୍ତି ସବୁଆଡ଼େ ଲାଲ କିରଣ ଆଜି ବିଚ୍ଛୁରିତ କରିଛନ୍ତି ଯାହାକି ସମସ୍ତ କୁସୁମ ଆଜି ପ୍ରସ୍ଫୁଟିତ ହୋଇ ଜ୍ୟୋତି ବିକାଶ କରୁଛି ତାହାର ବାସ୍ନା ଜ୍ୟୋତି ଆଜି ସବୁଆଡ଼େ ଖେଳିଯାଇଛି ଏବଂ ପ୍ରକୃତି ଶାନ୍ତ ହୋଇଯାଇଛି ଯାହାକି ଆମ ମନରେ ବିଶ୍ୱାସ ଭରିଦେଉଛି ତୁମେମାନେ ଜାଣିଥିବ ପିଲେମାନେ ପ୍ରଭାତ ସମୟ ଅତ୍ୟନ୍ତ ଶୁଭ ଓ ଉତ୍ତମ ମଧ୍ୟ ଆମ ଶରୀର ପାଇଁ ପ୍ରଭାତ ବହୁତ ଭଲ ସମୟ ଏବଂ ପ୍ରଭାତରୁ ଉଠିବା ଏକ ଭଲ ଅଭ୍ୟାସ ଅଟେ କାହିଁକିନା ସେହି ସମୟର ପରିବେଶ ବାୟୁ ସବୁ ବିଶୁଦ୍ଧ ଥାଏ ଯାହାକି ଆମ ଶରୀର ପାଇଁ ଅତ୍ୟମ ଆରାମଦାୟକ ଓ ଉତ୍ତମ ରୂପେ ହୋଇଥାଏ ଏବଂ ଆଉ କ'ଣ କହୁଛନ୍ତି କବି କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷା ଆସୁ ଆସି ଡାକୁଛନ୍ତି ଦୁଃଖରାଶି ଉପଶମନେ ଦେବା ପାଇଁ ନବଜୀବନ ତାଙ୍କର ଦୁଃଖରାଶିକୁ କିଏ ଲାଘବ କରୁଛନ୍ତି କେଉଁ ଯୋଗେଶ୍ୱରୀ ଉଷା ଆଜି ଆସିଛନ୍ତି ଏବଂ ତାଙ୍କୁ ମଧୁର ଭାଷାରେ ଆଶ୍ୱାସନା ଦେଉଛନ୍ତି ମା ସତୀ ହେ ସତୀ ସୀତା ମୁଁ ତୁମର ଦୁଃଖକୁ ଆଜି ଲାଘବ କରିବି ଏବଂ କବି କହୁଛନ୍ତି ସେ ସ୍ୱର୍ଗରୁ ଓହ୍ଲାଇ ଆସିଛନ୍ତି କି ଏଇ ମର୍ତ୍ତ୍ୟଭୁବନକୁ ସେ କ'ଣ ସତରେ ସ୍ୱର୍ଗରୁ ପଳି ଆସିଛନ୍ତି ଏଇ ମର୍ତ୍ତ୍ୟଭୁବନକୁ ଯେ ମା ସତୀ ସୀତାଙ୍କର ଦୁଃଖକୁ ଆଜି ଲାଘବ କରିବା ପାଇଁ ଏବଂ ତାଙ୍କୁ ଏକ ନୂତନ ଜୀବନ ପ୍ରଦାନ ପାଇଁ ଯାହାକି କବି ବର୍ଣ୍ଣନା କରୁଛନ୍ତି କାରଣ ସତୀ ସୀତା ବହୁତ ଦୁଃଖ ତାଙ୍କ ଜୀବନରେ ସହିଛନ୍ତି ଯାହାକି ଆଜି ରାଜା ମଧ୍ୟ ରାମ ତାଙ୍କୁ ଆଜି ତଡ଼ି ଦେଇଛନ୍ତି ଯାହାକି ସେ ଆସି ଗର୍ଭବତୀ ସମୟରେ ମଧ୍ୟ ବାଲ୍ମୀକି ଋଷିଙ୍କ ଆଶ୍ରମରେ ଆଶ୍ରୟ ନେଉଛନ୍ତି ରାବଣର ଦୁଃଖ ଏବଂ ନିଜ ଜୀବନର ସମସ୍ତ ଦୁଃଖକୁ ଆଜି ଭୁଲେଇବା ପାଇଁ ତାଙ୍କୁ ମା ଉଷା ଦେବୀ ଆଜି ଆସି ବାହାର ପ୍ରାଙ୍ଗଣରେ ତାଙ୍କୁ ଅପେକ୍ଷା କରିଛନ୍ତି ମୁକ୍ତା ଧରି ଏବଂ ପଦ୍ମ ବିକଶିତ କରି କୋଇଲିର କଣ୍ଠଦାନ କରି ତାଙ୍କୁ ଆଜି ଶାନ୍ତ କୋମଳ ସମୟରେ ଏବଂ ଏହି ପ୍ରକୃତିର ଆଜି ସମସ୍ତ ସୌନ୍ଦର୍ଯ୍ୟକୁ ତାଙ୍କୁ ଆଜି ପ୍ରଦାନ କରିଛନ୍ତି ମା ସତୀ ସୀତାଙ୍କୁ ଏବଂ ଆମେ ତୃତୀୟ ପଦଟିକୁ ପଢ଼ିବା ସମୀର ସଙ୍ଗୀତ ଗାଏ ଭ୍ରମର ବୀଣା ବଜାଏ ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ କଳିଙ୍ଗ ଅଇଲା ପାଠ ମାଗଧ ବେଶୀ ଲଳିତ ମଧୁରେ କହିଲା ଉଠ ସତୀ ରାଜ୍ୟରାଣୀ ରାତି ପାହିଲା
ଥିଲେ ମାନେ ସମୀର ଅର୍ଥ କ'ଣ? ପବନ, ପବନ ଯାହାକି ସୁମଧୁର ସ୍ୱରରେ ଆଜି ବହି ଚାଲିଛି ତାହାକୁ କବି ବର୍ଣ୍ଣନା କରିଛନ୍ତି ଯେ ପବନ ଆଜି ଗୀତ ଗାଉଅଛି। ପବନ ଯେଉଁ ଦୋହଲି ଦୋହଲି ଯାଉଛି, ସମସ୍ତ ଗଛ ପତ୍ର ଆଜି ଦୋହଲୁଛି, ତାର ଯେଉଁ ସୁମଧୁର ସୁଗାନ କରୁଛି ତାହାକୁ ସୁ ସୁ ବୋଲି ଗାନ କରୁଛି, ତାହାକୁ କବି ବର୍ଣ୍ଣନା କରିଛନ୍ତି ଯେ ସଙ୍ଗୀତ ଗାଉଛି ବୋଲି। ଏବଂ ଭ୍ରମର ସବୁ କ'ଣ କରୁଛନ୍ତି, ଯେଉଁ ଗୁଣୁ ଗୁଣୁ ବୋଲି ଗାନ କରୁଛନ୍ତି ତାହାକୁ କବି ବର୍ଣ୍ଣନା କରୁଛନ୍ତି ଯେ ଭ୍ରମରମାନେ ଆଜି ବୀଣା ବଜାଉଛନ୍ତି। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, ସୁରଭି ଅର୍ଥ ବାସ୍ନା ବା ଶିଶୁ ମୃଗ, ନର୍ତ୍ତନେ ଅର୍ଥ ନାଚୁଛନ୍ତି। କ'ଣ ନାଚୁଛନ୍ତି, କାହାର ନିର୍ଦ୍ଦେଶରେ? ନା ଉଷା ପ୍ରଭାତର ନିର୍ଦ୍ଦେଶରେ ଆଜି ସେମାନେ ନାଚୁଛନ୍ତି। ଏବଂ ସମୀର ଆଜି ଗୀତ ଗାଉଛି, କାରଣ ପିଲାମାନେ ତମେ ଜାଣିଥିବ ପବନ ବହିଲେ ଗୋଟିଏ ସୁ ସୁ ବୋଲି ଶବ୍ଦ ହୋଇଥାଏ, ଯାହାକି କବି କହୁଛନ୍ତି କ'ଣ ନା ସଙ୍ଗୀତ ଗାଉଛି ପବନ ଆଜି। ଏବଂ ଭ୍ରମରର କିଛି ଶବ୍ଦ କଲେ, ଗୋଟେ ଗୁଣୁ ଗୁଣୁ ଶବ୍ଦ କଲେ ତାହାକୁ ବୀଣା ସଦୃଶ ଆଜି ବର୍ଣ୍ଣନା କରିଛନ୍ତି କବି ଏହି କବିତାରେ। ଏବଂ କୁମ୍ଭାଟୁଆ ହୋଇ ଭାଟ, କୁମ୍ଭାଟୁଆ କ'ଣ କରିଛି ନା ଭାଟ ହୋଇଛି, ତୋଷା ମଗ୍ଧକାରୀ ଭାଟ ଅର୍ଥ ରାଜା ମହାରାଜାଙ୍କ ଦରବାରରେ ଜଣେ ରହିଥାଏ ଯିଏକି କହିଥାଏ ଯେ ରାଜା ଆସିଲେ ବୋଲି, ତାହାକୁ ଆମେ ଭାଟ ବୋଲି କହିଥାଉ, ଭାଟ ଅର୍ଥ ତୋଷ ମଗ୍ଧକାରୀ। ଏବଂ ଆରମ୍ଭିଲା ସ୍ତବ ପାଠ, ସେ କ'ଣ କରୁଛି, ସ୍ତବ ପାଠ କରୁଛି, ସ୍ତବ ଅର୍ଥ ସ୍ତୁତି। କିଏ ସ୍ତବ ପାଠ କରୁଛି ନା କୁମ୍ଭାଟୁଆ, ଆଜି ସ୍ତବ ପାଠ କରୁଛି। କଳିଙ୍ଗ ଅଇଲା ପାଠ ମାଗଧ ବେଶେ, କଳିଙ୍ଗ ଅର୍ଥ କଜଳପାତି, କଜଳପାତି ପକ୍ଷୀକୁ ଆମେ କଳିଙ୍ଗ ବୋଲି ଏଠାରେ କହିଛନ୍ତି କବି। ସେ କ'ଣ କରୁଛି, ଆଇଲା ଆସୁଛି ପାଟ ମାଗଧ ବେଶେ, ପାଟ ଅର୍ଥ ଶ୍ରେଷ୍ଠ ସ୍ତବକାରୀ, ସ୍ତବ ମାନେ ସ୍ତୁତି। ସେ କ'ଣ କରୁଛି ନା ସ୍ତୁତି ପାଠ କରୁଛି, ଯାହାକୁ କବିତାକୁ ଶ୍ରେଷ୍ଠ ବୋଲି କହିଛନ୍ତି କଜଳପାତିକୁ। ଲଳିତ ମଧୁରେ କହିଲା, ଲଳିତ ଅର୍ଥ ସୁମଧୁର କୋମଳ, ମଧୁରରେ କହୁଅଛି ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା, ସୀତାଙ୍କୁ କହୁଛି ହେ ସତୀ ସୀତା ତମେ ଉଠ ରାତି ପାହିଲାଣି। ରାଜ୍ୟରାଣୀ ଅର୍ଥ, ରାଜ୍ୟରାଣୀ ଅର୍ଥ ସେ ଅଯୋଧ୍ୟାର ରାଣୀ ଥିଲେ, ତେଣୁ ତାଙ୍କୁ ରାଜ୍ୟରାଣୀ ବୋଲି ଏଠାରେ କୁହାଯାଇଛି। କାରଣ ମା ସତୀ ସୀତା ଯେତେବେଳେ ଆସିଛନ୍ତି ରାବଣ ଠାରୁ ଉଦ୍ଧାର ପାଇ, ରାମ ତାଙ୍କୁ ଉଦ୍ଧାର କରି ଆଣିଛନ୍ତି ଅଯୋଧ୍ୟା ରାଜ୍ୟକୁ, ତାଙ୍କୁ ସତୀତ୍ୱର ପରୀକ୍ଷା ଦେବା ପାଇଁ ଅଯୋଧ୍ୟାବାସୀଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଉଠିଥିଲା ସେଥିପାଇଁ ରାମ ତାଙ୍କୁ ଆଜି ନିର୍ବାଚିତ କରିଛନ୍ତି, ତଳି ଦେଇଛନ୍ତି, ଯାହାକି ସେ ଆସି ବାଲ୍ମୀକି ଋଷିଙ୍କ ଆଶ୍ରମରେ ଆଶ୍ରୟ ନେଇଛନ୍ତି। ତେଣୁ ତାଙ୍କୁ କଜଳପାତି କ'ଣ କହୁଛି, କଳିଙ୍ଗ କ'ଣ କହୁଛି, ଯେ ଉଠ ସତୀ ରାଜ୍ୟରାଣୀ ରାତି ପାହିଲା, ତାଙ୍କୁ କହୁଛି ହେ ରାଜ୍ୟରାଣୀ ହେ ସତୀ ତମେ ଉଠ ରାତି ପାହିଲାଣି। କାରଣ ପ୍ରକୃତି ତ ବିଭିନ୍ନ ସଜେଇ ଦେଇଛି ନା, ପଦ୍ମ ବିକଶିତ କରିଛି ଏବଂ ଶିଶିର ଆଜି ମୁକ୍ତା ଧରି ଉପହାର ଦେଉଅଛି, କୋଇଲି କଣ୍ଠରେ ଗୀତ ବୋଲୁଅଛି, ପାଟବସ୍ତ୍ର ପିନ୍ଧି ସୂର୍ଯ୍ୟ ଆଜି ରକ୍ତିମ ବର୍ଣ୍ଣରେ ଅପେକ୍ଷା କରିଛନ୍ତି, ଏବଂ ସମୀର ଗୀତ ଗାଉଅଛି, ଭ୍ରମର ବୀଣା ବଜାଉଅଛି, ସୁରଭି ନାଚୁଛି, କୁମ୍ଭାଟୁଆ ସ୍ତବ ପାଠ କରୁଛି, ଏବଂ ତାଙ୍କୁ ଆଜି ପ୍ରକୃତି ଅପେକ୍ଷା କରିଛି ଏକ ନବଜୀବନ ଦେବା ପାଇଁ, ତାଙ୍କର ସମସ୍ତ ଦୁଃଖକୁ ଆଜି ଲାଘବ କରିବ। ପିଲେମାନେ ଦେଖ, ସମୀରର ପ୍ରତିଶବ୍ଦ ସବୁ ରହିଛି ପବନ ବାତ ସମୀରଣ ଅନିଳ ବାୟୁ। ସେହିପରି ଭାବେ ପ୍ରଥମ ପଦ୍ୟରେ ଥିଲା କି ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୁଷା, ରାଜୀବ ଅର୍ଥ ପଦ୍ମ, ତେଣୁ ତାହାର ମଧ୍ୟ କେତେ ଗୁଡ଼ିଏ ପ୍ରତିଶବ୍ଦ ରହିଅଛି। ରାଜୀବର ପ୍ରତିଶବ୍ଦ ଗୁଡ଼ିକ କ'ଣ, ପଦ୍ମ ପଙ୍କଜ ସରୋଜ କମଳ ନଳିନୀ ସାରସ, ଏହି ପ୍ରତିଶବ୍ଦ ସବୁ ତୁମେ ମନେ ରଖିଥିବ, ଯାହାକି ତୁମ ପରୀକ୍ଷାରେ ପଡ଼ିବ। ତା'ପର ପଦ ଦେଖ ପିଲାମାନେ, ସ୍ୱଭାବ କବି ଗଙ୍ଗାଧର ମେହେର କ'ଣ ବର୍ଣ୍ଣନା କରିଛନ୍ତି ଏହି ଚତୁର୍ଥ ପଦରେ। ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠେ ଦେଇ ତ୍ରୁପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ଜ୍ୱଳ ମନ୍ତ୍ର ବଳେ ଜେହ୍ନେ ବଢ଼ି ଆସିଲା ବଳ। ମୁନି ମୁଖ ବେଦ ସ୍ୱନ, ସାଧାରଣତଃ ତୁମେ ପିଲାମାନେ ଜାଣିଥିବ ଯେ ମା ସତୀ ସୀତା ଅଯୋଧ୍ୟାରୁ ଆସି ବାଲ୍ମୀକି ଋଷିଙ୍କ ଆଶ୍ରମରେ ଆଶ୍ରୟ ନେଇଛନ୍ତି, ଯେହେତୁ ବାଲ୍ମୀକି ଋଷି ଏତେ ଜ୍ଞାନୀ ପଣ୍ଡିତ, ତେଣୁ ତାଙ୍କ ଆଶ୍ରମରେ ଥିବା ସମସ୍ତ ଋଷି ମୁନିମାନେ ବହୁତ ଜ୍ଞାନୀ ଓ ପଣ୍ଡିତ, ତେଣୁ ସେ ଯେତେବେଳେ ପ୍ରଭାତ ହୋଇଛି ସକାଳ ହୋଇଛି ସେମାନେ ବ୍ରାହ୍ମ ମୁହୂର୍ତ୍ତ, ଯେହେତୁ ସକାଳ ହେଉଛି ଏକ ବ୍ରାହ୍ମ ମୁହୂର୍ତ୍ତ, ସେମାନେ ଋଷି ମୁନିମାନେ କ'ଣ କରିଛନ୍ତି ନା ବେଦ ଶୁନି ଉଚ୍ଚାରଣ କରିଛନ୍ତି। ମୁନି ମୁଖ, ମୁନି ଅର୍ଥ ଋଷି, ତାଙ୍କ ମୁଖରୁ ବେଦ ଶୁନ ସବୁ ଉଚ୍ଚାରିତ ହେଉଅଛି।
ପୂର୍ଣ୍ଣ କଲା ଶ୍ୟାମ ବନ, ଯାହାକି ସେହି ମୁନି ଋଷିମାନଙ୍କର ବେଦ ଧ୍ୱନି ଆଜି ପୂର୍ଣ୍ଣ କରୁଛି। ଶ୍ୟାମ ବନ ଅର୍ଥ ସେହି ଶାଗୁଆ ରଙ୍ଗର ବନ, ସେହି ସବୁଜ ବନାନୀ ଆଜି କ'ଣ ହେଉଛି, ଓଁକାର ଧ୍ୱନି ଉଠିଲା ଭେଦି ଗଗନ ଉଚ୍ଚ ଓଁକାର ଉଠିଅଛି। ଭେଦି ଗଗନ, ଗଗନ ଅର୍ଥ ଆକାଶ, ଆକାଶ ମଧ୍ୟ ଭେଦ କରୁଛି ଆଜି ସେହି ଉଚ୍ଚ ଓଁକାର ଶବ୍ଦ। ପିଲେମାନେ ତୁମେ ଜାଣିଥିବ ପ୍ରତ୍ୟେକ ମନ୍ତ୍ରର ଆଦ୍ୟରେ ଓଁ ରହିଥାଏ। ଓଁ ହେଉଛି ସର୍ବକାର୍ଯ୍ୟ ବା ସର୍ବବିଧି ସମ୍ପନ୍ନ, ସମସ୍ତ ଦୁଃଖ ସମସ୍ତ ବିଘ୍ନ ସେ ଦୂର କରିଥାଏ। ପ୍ରଥମେ ସମସ୍ତ ମନ୍ତ୍ର, ଏହି ଜଗତ, ଏହି ବିଦ୍ୟା ସବୁକିଛି ଓଁକାରରୁ ସୃଷ୍ଟି ହୋଇଥାଏ। ତ କ'ଣ ହୋଇଛି ନା, ଯେତେବେଳେ ପ୍ରଭାତ ହୋଇଛି ପ୍ରତ୍ୟେକ ଋଷି ମୁନିମାନେ ନିଜର ନିତ୍ୟକର୍ମ ସାରି ସେମାନେ କ'ଣ କରିଛନ୍ତି ନା, ଓଁକାର ଶବ୍ଦ ଗାନ କରିଛନ୍ତି, ଯାହାକି ବିଭିନ୍ନ ମନ୍ତ୍ର ଦ୍ୱାରା ଆଜି ଶ୍ୟାମ ବନ ଆଜି ପୂର୍ଣ୍ଣ ହୋଇଛି, ତାହା କମ୍ପି ଉଠୁଛି। ଶାଗୁଆ ବନ ଆଜି ପୂର୍ଣ୍ଣ ହୋଇଛି ଏହି ବେଦ ଧ୍ୱନିରେ। ଏବଂ ତୁମେମାନେ ପିଲେମାନେ ଜାଣିଥିବ ପ୍ରତ୍ୟେକ ମନ୍ତ୍ର ଜପ କରିବା ବା ପ୍ରତ୍ୟେକ ମନ୍ତ୍ର ଗାନ କଲେ ନିଜର ବହୁତ ଉନ୍ନତି ଏବଂ ଭଗବାନଙ୍କର ଆଶୀର୍ବାଦ ରହିଥାଏ। ତ ପିଲେମାନେ ତୁମେ ସଦାସର୍ବଦା ନିଜର କିଛି ସମୟ ଦେଇ ତୁମେମାନେ ମନ୍ତ୍ର ଗାନ କରିବ ଏବଂ ବିଦ୍ୟାର ମନ୍ତ୍ର ମଧ୍ୟ ତୁମେ ଗାନ କଲେ ତୁମର ବିଦ୍ୟା ଭଲ ହୋଇଥାଏ ବା ହେବ। ବୈକୁଣ୍ଠେ ଦେଇ ତ୍ରୁପତି ଅନନ୍ତ ଶ୍ରୁତି କି ଗତି, ବୈକୁଣ୍ଠ ଅର୍ଥ ବିଷ୍ଣୁଙ୍କର ସ୍ଥାନ ବା ବୈକୁଣ୍ଠରେ କ'ଣ ହୋଇଛି, ସେ ତ୍ରୁପତି ବିଷ୍ଣୁଙ୍କୁ ଆଜି ବିଷ୍ଣୁ ମଧ୍ୟ ଆଜି ତୃପ୍ତି ଲାଭ ପାଇଛନ୍ତି। ଅନନ୍ତ ଶ୍ରୁତି କି ଗତି, ତୁମେମାନେ ଜାଣିଥିବ ଆମର ଅନନ୍ତ ନାଗ ଯିଏକି ଏହି ଧରାଧାମକୁ ଧରି ରଖିଛି, ତାହାକୁ ବି ମଧ୍ୟ ତାକୁ ମଧ୍ୟ ଗତି ହୋଇଛି, ସେ ବି ମଧ୍ୟ ଶୁଣିପାରୁଛି ଯେ ମୁନିମାନଙ୍କର ଏହି ବେଦଧ୍ୱନି, ଏହି ଉଚ୍ଚ ଓଁକାର ଶବ୍ଦ ସେ ମଧ୍ୟ ଶୁଣିପାରୁଛି। ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ଯେମିତି ଲାଗୁଛି ଆଜି ସରସ୍ୱତୀ ବୀଣା ଝଙ୍କାର ଦେଉଛନ୍ତି। ଏବଂ ତୁମେମାନେ ଜାଣିଥିବ ସରସ୍ୱତୀ ଗଣେଶ ହେଉଛନ୍ତି ବିଦ୍ୟାର ଦାତା ବା ସେ ବିଦ୍ୟାର ଦେବୀ ବା ବିଦ୍ୟାର ସେ ଦେବତା। ତେଣୁ ତୁମେମାନେ ସରସ୍ୱତୀ ଓ ଗଣେଶଙ୍କର ମନ୍ତ୍ର ଜପ କଲେ ନିଜର ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ବହୁତ ସିଦ୍ଧି ଲାଭ ହେବ। ତ ପିଲେମାନେ ତୁମେମାନେ ସରସ୍ୱତୀଙ୍କର ମନ୍ତ୍ର ଗାନ କରିବା ଉଚିତ। ତେବେ ଏଠାରେ କବି ବର୍ଣ୍ଣନା କରିଛନ୍ତି ଯେ ସକାଳ ବା ପ୍ରଭାତ ବା ବ୍ରାହ୍ମ ମୁହୂର୍ତ୍ତରେ କିପରି ଭାବରେ ମୁନି ଋଷିମାନେ କିପରି ବେଦଧ୍ୱନି କରିଛନ୍ତି ଏବଂ ଶ୍ୟାମ ବନ ଶାଗୁଆ ବନକୁ ଆଜି ପୂର୍ଣ୍ଣ କରିଛନ୍ତି ଏବଂ ତାହାକି ଗଗନ ଆଜି ଉଚ୍ଚ ଓଁକାରରେ ପ୍ରତିଧ୍ୱନିତ ହେଉଛି, ଗଗନକୁ ସେ ଆଜି ଭେଦ କରିଛି। ବାଲ୍ମୀକି ଋଷିଙ୍କ ଆଶ୍ରମରେ ରହିଥିବା ଏହି ମୁନି ଋଷିମାନେ ତାଙ୍କର ଏହି ବେଦଧ୍ୱନି ଦ୍ୱାରା ଏହି ଉଚ୍ଚ ଓଁକାର ଶବ୍ଦ ଆଜି ସବୁଠି ଆଜି କ'ଣ କରିଛି ନା ପ୍ରତିଧ୍ୱନିତ ହେଉଅଛି। ଏବଂ ବେଳୁ ବେଳ ବନ ଉଜ୍ଜ୍ୱଳ, ଆଜି କ'ଣ ହୋଇଛି, ବନ ଆଜି ଉଜ୍ଜ୍ୱଳ ହୋଇଛି, ଚମତ୍କାର ଲାଭ କରିଛି ଏବଂ ଚମତ୍କୃତ ହୋଇଛି, କ'ଣ ଏହି ମନ୍ତ୍ରଧ୍ୱନି ଦ୍ୱାରା ଏହି ଶାଗୁଆ ବନ ଆଜି ପୂର୍ଣ୍ଣ ହୋଇଛି ଏବଂ ଉଜ୍ଜ୍ୱଳ ହୋଇଛି। ମନ୍ତ୍ର ବଳେ ଯେହେ ବଢ଼ି ଆସିଲା ବଳ, ଯେମିତି ଲାଗୁଛି ଏହି ମନ୍ତ୍ର ବଳରେ କିଛି ଗୋଟିଏ ବଳ ଆଜି ବଢ଼ି ଆସୁଅଛି। କିପରି, ଯେମିତି ଆମେ କବି ଏଠାରେ କ'ଣ ବର୍ଣ୍ଣନା କରିଛନ୍ତି ଯେ ପ୍ରତ୍ୟେକ କବି, ତୁମେମାନେ ଲକ୍ଷ୍ୟ କରିଥିବ ପ୍ରତ୍ୟେକ କବି କିଛି ନା କିଛି ଦେବା ଓ ଦେବୀଙ୍କର ଆଶୀର୍ବାଦରେ ତାଙ୍କର ଏହି କବିତ୍ୱ ସେ ପ୍ରାପ୍ତ ହୋଇଛନ୍ତି। ସେହିପରି ଭାବେ ଯେମିତି ବାକ୍ ସରସ୍ୱତୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବାକ୍ ସରସ୍ୱତୀଙ୍କର ବୀଣା ଝଙ୍କାର ତାଙ୍କର ଏହି ଆଶୀର୍ବାଦ, ତାଙ୍କର ଏହି ଯଶ କୀର୍ତ୍ତି ଆଜି ସେ ସେହି ସରସ୍ୱତୀ ଦେବୀଙ୍କ ଆଶୀର୍ବାଦରୁ ହିଁ ପାଇଛନ୍ତି। ଠିକ୍ ସେହିପରି ଭାବେ ମା ସାରଳାଙ୍କୁ ଉପାସନା କରି ସାରଳା ଦେବୀ ଯେମିତି ରୂପେ ସେ ଆଜି ତାଙ୍କର କବି ସାରଳା ଦାସ ସେ ଯେମିତି ତାଙ୍କର ଯଶ କୀର୍ତ୍ତି ଗାନ କରିଛନ୍ତି, ଠିକ୍ ସେହିପରି ଭାବେ କବିଙ୍କର ଏହି ବର୍ଣ୍ଣନାରେ କହିଛନ୍ତି ଯେ ସ୍ୱଭାବ କବି ଗଙ୍ଗାଧର ମେହେର କିପରି ଭାବରେ ସବୁକିଛି ସମ୍ଭବ, ସବୁକିଛି ଅସମ୍ଭବ ମଧ୍ୟ ସମ୍ଭବ ହୋଇଥିବ ହୋଇଯାଇପାରେ ଏହି ଦେବୀ ସରସ୍ୱତୀ ଏବଂ ବିଭିନ୍ନ ଆମ ଈଶ୍ୱରଙ୍କର ଆଶୀର୍ବାଦରେ ଆଜି ସବୁକିଛି ଅସମ୍ଭବ ମଧ୍ୟ ସମ୍ଭବ ହୋଇଯିବ। ତେଣୁ ସେ ବର୍ଣ୍ଣନା କରିଛନ୍ତି ଯେ ମୁନିମୁଖ ବେଦସ୍ୱନ, କିପରି ଭାବରେ ମୁନିମାନଙ୍କ ମୁଖରୁ ଆଜି ବେଦସ୍ୱନି ବେଦଧ୍ୱନି ଲାଭ ହୋଇଅଛି, ଯାହାକି ଶ୍ୟାମ ବନକୁ ଆଜି ପୂର୍ଣ୍ଣ କରୁଛି ଏବଂ ଗଗନକୁ ଭେଦି ମଧ୍ୟ ତାହା ଉଚ୍ଚ ଓଁକାର ଆଜି ଗଗନକୁ ଭେଦ କରିଅଛି, ଭେଦ କରିଯାଇ ବୈକୁଣ୍ଠରେ ତୃପ୍ତି କରୁଅଛି।
ବିଷ୍ଣୁଙ୍କୁ ଆଜି ତୃପ୍ତି ଲାଭ କରିଅଛି ଏବଂ ଅନନ୍ତ ନାଗକୁ ଆଜି ମଧ୍ୟ ଗତି କରି ସେ ବି ମଧ୍ୟ ଶୁଣିପାରୁଛି ଏବଂ ଯାହାକି ଲାଗୁଛି ଯେପରି ବୀଣା ଝଙ୍କାର ହେଉଛି ମା' ସରସ୍ୱତୀଙ୍କର ଏବଂ ଆଜି ସେହି ବନ ଉଜ୍ଜ୍ୱଳ ହେଉଅଛି, ଜାଜୁଲ୍ୟମାନ ହେଉଅଛି। ଏବଂ କବି କହିଛନ୍ତି ଯେ ମନ୍ତ୍ର ବଳେ ଆମେ ସବୁକିଛି ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବା ଏବଂ ମନ୍ତ୍ରର କିଛି ଗୋଟିଏ ଶକ୍ତି ଅଛି ଯାହାକି ଆମକୁ ଶକ୍ତି ଦେଇଥାଏ, ଆମକୁ ଆଗକୁ ବଢ଼ିବାର ପ୍ରେରଣା ଦେଇଥାଏ। ଆମେ ଯେତେ ବି ଭାଙ୍ଗିଗଲେ ମଧ୍ୟ, ଯେତେ ବି ଅସୁବିଧାର ସମ୍ମୁଖୀନ କଲେ ମଧ୍ୟ, ତାହା ଆଜି ଆମକୁ ସାହସ ଶକ୍ତି ପ୍ରଦାନ ଦେବ, ଯାହାକି କବି ଏଇଟାରେ ବର୍ଣ୍ଣନା କରିଛନ୍ତି ଯେ କିପରି ଭାବେ ଆମକୁ ସେହି ଦୈବୀ ଶକ୍ତି, ଦୈବୀ ଆଶୀର୍ବାଦ ମିଳିବା ଦ୍ୱାରା ଆମର ଆଜି ବଳ ବଢ଼ିବ ଏବଂ କିପରି ଭାବରେ ମନ୍ତ୍ର ବଳେ ଯେମିତି ଆମର ଲାଗୁଛି ବଳ ବଢ଼ି ଆସୁଅଛି, ତାହା କବି ଏଇଟାରେ କବିତାରେ ବର୍ଣ୍ଣନା କରିଛନ୍ତି। ଏବଂ ପିଲାମାନେ ଦେଖ, ଗଗନ, ଗଗନ ଅର୍ଥ ଆକାଶ, ଏହାର ଅନେକ ମଧ୍ୟ ପ୍ରତିଶବ୍ଦ ସବୁ ରହିଅଛି। ଗଗନ ଅର୍ଥ ଅମ୍ବର, ତାହାର ପ୍ରତିଶବ୍ଦ ସବୁ ଅମ୍ବର, ଆକାଶ, ବ୍ୟୋମ, ନଭ, ଅନ୍ତରୀକ୍ଷ। ସେହିପରି ବର୍ଣ୍ଣ, ବର୍ଣ୍ଣର ମଧ୍ୟ ପ୍ରତିଶବ୍ଦ ରହିଅଛି ଅରଣ୍ୟ, ଅଟବୀ, ବିପିନ, ଗହନ, କାନନ। ତୁମେମାନେ ଏହି ପ୍ରତିଶବ୍ଦ ସବୁ ମନେ ରଖିବ, ଯାହାକି ତୁମ ପରୀକ୍ଷାରେ ପଡ଼ିବ। ଏବଂ କବି ଏହି ଚତୁର୍ଥ ପଦରେ ଆର୍ଯ୍ୟ ଯୁଗକୁ ମଧ୍ୟ ଆଣି ସେ ପ୍ରକୃତିରେ ସ୍ଥାନ ଦେଇଛନ୍ତି। ପ୍ରକୃତିର ବର୍ଣ୍ଣନା ସହିତ ଆର୍ଯ୍ୟ ଯୁଗ ଏବଂ ବ୍ରାହ୍ମ ମୁହୂର୍ତ୍ତର କିପରି ଭାବେ ବର୍ଣ୍ଣନା କରିଛନ୍ତି ଏହି କବିତାଟିରେ, କିପରି ଭାବରେ ମୁନି ଋଷିମାନଙ୍କର ବେଦଧ୍ୱନି କିପରି ଭାବରେ ଆଜି ବିଷ୍ଣୁଙ୍କୁ ତୃପ୍ତି ଲାଭ କରିଛି, ଅନନ୍ତ ନାଗକୁ ତାକୁ ମଧ୍ୟ ଆଜି ଶୁଭିପାରିଛି, ଯେ ଏହି ଉଚ୍ଚ ଓଙ୍କାର ଅନନ୍ତ ନାଗ ପର୍ଯ୍ୟନ୍ତ ପହଞ୍ଚିଛି। ତେବେ ସମ୍ପୂର୍ଣ୍ଣ ପ୍ରକୃତି ଆଜି ବେଦଧ୍ୱନି ଦ୍ୱାରା, ଉଚ୍ଚ ଓଙ୍କାର ଦ୍ୱାରା ଆଜି ପୁରୀ ରହିଛି ଏବଂ ବନ ଆଜି ଜାଜୁଲ୍ୟମାନ କରିଛି, ଶ୍ୟାମ ବନ ଆଜି ପୂର୍ଣ୍ଣ ଲାଭ କରିଛି, ଯାହାକି କବି ଏଇଟାରେ ବର୍ଣ୍ଣନା କରିଛନ୍ତି। ତା'ପର ପଦ ଦେଖ ପିଲାମାନେ, ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାସେ ଗମ୍ଭୀରେ ବୋଇଲେ, ଉଠ ବୈଦେହୀ ଉଷା ସୁକୁମାର ଦେହି, ଆସିଛି ଦର୍ଶନ ଦେଇ ତୋଷ ବିଧିରେ, ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ଏକାଳେ ବ୍ରହ୍ମଚାରିଣୀ ଏହି ସମୟରେ, କେଉଁ ସମୟରେ ନା ସେହି ବ୍ରାହ୍ମ ମୁହୂର୍ତ୍ତ ଉଷା ବା ପ୍ରଭାତ ସମୟରେ କ'ଣ ହୋଇଛି ନା ବ୍ରହ୍ମଚାରିଣୀମାନେ ଉଠିଛନ୍ତି ଏବଂ ନିଜର ନିତ୍ୟକର୍ମ ସାରି ସେମାନେ ଆଶ୍ରମରେ ନିଜର ତପସ୍ୟା ସାଧନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବ୍ରହ୍ମଚାରିଣୀ ଅର୍ଥ ଯେଉଁମାନେ ବ୍ରହ୍ମଚାରୀ ବ୍ରତ ଗ୍ରହଣ କରି ସାଂସାରିକ ମୋହମାୟା ତ୍ୟାଗ କରି ଆଶ୍ରମରେ ଆସି ତପସ୍ୟା ସାଧନ କରିଥାନ୍ତି। ବ୍ରହ୍ମଚାରୀର ସ୍ତ୍ରୀଲିଙ୍ଗ ହେଉଛି ବ୍ରହ୍ମଚାରିଣୀ। ଯେଉଁମାନେ ନିଜର ସବୁକିଛି ତ୍ୟାଗ କରି ମୋହ ମାୟା, ଧନ ସମ୍ପତ୍ତି, ନିଜର ପରିବାର, ସବୁକିଛି ସୁଖ, ସବୁକିଛି ତ୍ୟାଗ କରି ଆସି ଆଶ୍ରମରେ ଆଶ୍ରୟ ନେଇ ତପସ୍ୟା ସାଧନ କରିଥାନ୍ତି ବା ପରର ଉପକାର ପାଇଁ ମଙ୍ଗଳ ସାଧନ କରନ୍ତି ବା ପ୍ରଭୁ ଭଗବାନଙ୍କୁ ଡାକିଥାନ୍ତି, ସେମାନଙ୍କୁ ବ୍ରହ୍ମଚାରିଣୀ ବୋଲି କୁହାଯାଇଥାଏ। ଅନୁକମ୍ପା ତପସ୍ୱିନୀ ଏବଂ ତପସ୍ୱିନୀମାନେ ବି ରହିଛନ୍ତି, ଯିଏକି ତପସ୍ୟା ସାଧନ ସତୀ ସାଧୀ, ସେମାନେ ମଧ୍ୟ ତାଙ୍କୁ ମଧ୍ୟ ତପସ୍ୱିନୀ ବୋଲି କୁହାଯାଇଥାଏ। ଯେଉଁମାନେ ସଂସାର ତ୍ୟାଗ କରି ସେମାନେ ପରିବାର ଛାଡ଼ି ଆସି ଆଶ୍ରମରେ ତପସ୍ୟା ସାଧନ କରୁଛନ୍ତି, ପରର ମଙ୍ଗଳ ପାଇଁ ଅନ୍ୟର ଉପକାର କରୁଛନ୍ତି, ସେମାନେ କ'ଣ କରିଛନ୍ତି, ଯେତେବେଳେ ପ୍ରଭାତ ହୋଇଛି ସମସ୍ତ କାର୍ଯ୍ୟ ଶେଷ କରି ଆସି ଜନକ ନନ୍ଦିନୀ ପାସେ ଗମ୍ଭୀରେ, ସେମାନେ ଅପେକ୍ଷା କରିଛନ୍ତି ଉଲ୍ଲାସ ମନ, ମନ ପ୍ରଫୁଲ୍ଲିତ ଏବଂ କ'ଣ କରିଛନ୍ତି, ଜନକ ନନ୍ଦିନୀଙ୍କ ପାସେ ଆସି ଅପେକ୍ଷା କରିଛନ୍ତି। ଜନକ ନନ୍ଦିନୀ କିଏ? ମା ସୀତା, ସେ ତାଙ୍କୁ ଜନକର ନନ୍ଦିନୀ ବୋଲି, ଜନକଙ୍କ କନ୍ୟା ଜାନକୀ ବା ଜନକ ନନ୍ଦିନୀ ବୋଲି ତାଙ୍କୁ ଏଠି ଜନକ ନନ୍ଦିନୀ ବୋଲି କୁହାଯାଇଛି। କ'ଣ କରିଛନ୍ତି? ତାଙ୍କୁ ଅପେକ୍ଷା କରିଛନ୍ତି। କିଏ ଅପେକ୍ଷା କରିଛି? ବ୍ରହ୍ମଚାରିଣୀମାନେ ଏବଂ ତପସ୍ୱିନୀମାନେ ମା ସତୀ ସୀତାଙ୍କୁ ଅପେକ୍ଷା କରିଛନ୍ତି, ଯେ ରାତି ପାହିଲାଣି, ମା ସତୀ ସୀତା ବା ଜନକ ନନ୍ଦିନୀ ତୁମେ ଉଠ ବୋଲି କହୁଛନ୍ତି। ବୋଇଲେ ଉଠ ବୈଦେହୀ ଏବଂ କହୁଛନ୍ତି କ'ଣ, ଉଠ ବୈଦେହୀ। ବୈଦେହୀ ଅର୍ଥ ସେହି ସତୀ ସୀତା ବା ଜାନକୀ, ଜାନକୀ ବା ଜନକ ନନ୍ଦିନୀ ତାଙ୍କୁ ବୈଦେହୀ ବୋଲି ଏଠି ମଧ୍ୟ କୁହାଯାଇଛି। ଉଷା ସୁକୁମାର ଦେହି, ଉଷା ବା ପ୍ରଭାତ, ତାଙ୍କୁ ଏଠି ସୁକୁମାର ଦେହି କୁହାଯାଉଛି, ସେ ସୁକୋମଳ ଧାରିଣୀ ଦେହ। କାରଣ ପିଲାମାନେ ତମେ ଜାଣିଥିବ ପ୍ରଭାତ ସମୟ ଅତ୍ୟନ୍ତ ମଧୁର ଓ କୋମଳ ଓ ବିଶୁଦ୍ଧ, ଯାହାକି ତାଙ୍କୁ ସୁକୁମାର ଦେହି ବୋଲି କୁହାଯାଇଛି, ସୁକୋମଳ ଦେହ ଧାରିଣୀ।
ଉଷା କ'ଣ କରିଛନ୍ତି? ସେ ତ ମୁକ୍ତା ଧରିଛନ୍ତି, ଉପହାର ଦେଉଛନ୍ତି ଏବଂ ପଦ୍ମ ବିକଶିତ କରିଛନ୍ତି ଏବଂ ବିଭିନ୍ନ ପ୍ରକାରର ସ୍ତବ ପାଠ ମଧ୍ୟ ହେଉଛି, ଯାହାକି ବୈକୁଣ୍ଠକୁ ମଧ୍ୟ ତୃପ୍ତି ପ୍ରଦାନ କରୁଛି। ଏବଂ ସେ କ'ଣ କରିଛନ୍ତି? ଆସି କହୁଛନ୍ତି, ହେ ବୈଦେହୀ, ହେ ଜନକ ନନ୍ଦିନୀ, ହେ ମା ସତୀ ସୀତା, ଉଠ, ଉଷା ହୋଇଛି, ପ୍ରଭାତ ହୋଇଛି। ଉଷା ଦେବୀ ଆସି କହୁଛନ୍ତି, ଆସିଛି ଦର୍ଶନ ଦେଇ ତୋଷ ବିଧିରେ, ମୁଁ ଆସିଅଛି ତୁମକୁ ଆଜି ଦର୍ଶନ ଦେବା ପାଇଁ ବା ତୁମର ଦର୍ଶନ ପାଇବା ପାଇଁ ମୁଁ ଆଜି ଆସିଅଛି ତୋଷ ବିଧିରେ, ଖୁସି ମନରେ। ବିଧି ଅର୍ଥ ଉପଚାର, ଖୁସି ଉପଚାର ବା ଖୁସି ମନରେ ମୁଁ ତୁମର ଆଜି ଦର୍ଶନ ନେବା ପାଇଁ ଆସିଅଛି। ତମସା ରହିଛି ଅନାଇ, ତମସା ପିଲେମାନେ ଜାଣିଛ କ'ଣ? ଏକ ପ୍ରକାରର ନଦୀ, ଯାହାକି ବାଲ୍ମୀକି ଋଷିଙ୍କ ଆଶ୍ରମ ନିକଟରେ ବହିଯାଇଅଛି, ତାହାକୁ ତମସା ନଦୀ ବୋଲି କୁହାଯାଇଛି। ତମସା ନଦୀରେ କ'ଣ କରନ୍ତି ନା ଆଶ୍ରମର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ବ୍ରହ୍ମଚାରୀ ତପସ୍ୱିନୀ, ପ୍ରତ୍ୟେକ ଋଷି ମୁନିମାନେ ଯାଇ ଏହି ତମସା ନଦୀର ଜଳରେ ନିଜର ନିତ୍ୟକର୍ମ ସାରିଥାନ୍ତି ବା ଏହି ଜଳକୁ ଆଣି ବ୍ୟବହାର କରିଥାନ୍ତି। ଏହି ନଦୀର ଜଳକୁ କୋଳ କରି ଥରେ ସୁଖ ଲଭିବା ପାଇଁ ତାଙ୍କୁ ଆଜି ଧରି ବା ତାଙ୍କର ଉପକାର ବା ତାଙ୍କର ଆଜି ସେବା କରି ସେ କ'ଣ କରିବ? ସୁଖ ଲଭିବ। ତେଣୁ କହିଛନ୍ତି ଯେ କୋଳ କରି ଥରେ, ତାଙ୍କୁ ଆଜି ମୁଁ କୋଳରେ ଥରେ ଧରି ସୁଖକୁ ଆଜି ପାଇବି। କାହାକୁ ସୁଖ ଧରି ସୁଖ ପାଇବେ? କିଏ ପାଇବ ନା ସତୀ ସୀତାଙ୍କୁ ତମସା ନଦୀ ଆଜି ଥରେ ସୁଖ କୋଳରେ ଧରି ସେ ଆଜି ସୁଖ ଲଭିବ। ଯାହାକି ପିଲେମାନେ ତମେ ଜାଣିଥିବ, ନଦୀ ହେଉ, ଫୁଲ ହେଉ, ଗଛ ହେଉ, ଯାହା ବି କିଛି ରହିଅଛି ଏହି ପରିବେଶରେ ତାହା ହେଉଛି ପ୍ରକୃତି। ତେଣୁ ଏଠାରେ ତ ପ୍ରକୃତି ହେଲେ ଉଷା, ଉଷାଙ୍କୁ ଏଠାରେ କବି କହିଛନ୍ତି ଯେ ମା ପ୍ରକୃତି, ପ୍ରକୃତି ଦେବୀଙ୍କୁ ଏହି କବିତାଟିରେ ବର୍ଣ୍ଣନା କରିଛନ୍ତି, ଯାହାକି ପ୍ରକୃତିର ବିଭିନ୍ନ ପ୍ରଭାତର ବିଭିନ୍ନ ସମୟକୁ ସେ ବର୍ଣ୍ଣନା କରିଛନ୍ତି ଏହି କବିତାଟିରେ। ତେଣୁ ପିଲେମାନେ ତମେ କ'ଣ ଏହିଠାରେ କ'ଣ ଜାଣିଲ ନା କିପରି ଭାବରେ ବ୍ରହ୍ମଚାରୀମାନେ, ତପସ୍ୱିନୀମାନେ ଜାନକୀ ନନ୍ଦିନୀ ବା ଜନକ ନନ୍ଦିନୀ ମା ସତୀ ସୀତାଙ୍କୁ ଅପେକ୍ଷା କରିଛନ୍ତି ଏବଂ ତାଙ୍କୁ କହୁଅଛନ୍ତି ଯେ ଉଠ ବୈଦେହୀ, ଯେ ଉଷା ଆସି କହୁଛନ୍ତି ସୁକୋମଳ ଦେହ ଧାରଣ କରି ନିଜର କରପଲ୍ଲବେ ନିହାର ସବୁ ଧରି ମୁକ୍ତା ଧରି ଉପହାର ଦେଉଛନ୍ତି ଏବଂ କହୁଛନ୍ତି ଯେ ଦର୍ଶନ ଦିଅ ସତୀ ରାତି ପହିଲା ବୋଲି, ତାଙ୍କୁ ଆଜି ଦର୍ଶନ ଦେଇ ଖୁସି ମନରେ ଖୁସି ଉପଚାର ବା ବିଚାର କରିବେ ଆଜି। ଏବଂ ତମସା ମଧ୍ୟ ଅନାଇ ରହିଛି ଯେ ମା ସତୀ ସୀତା କେତେବେଳେ ଉଠିବେ, ତାଙ୍କୁ ସେ ଆଜି କୋଳ କରି ସୁଖ ଲଭିବ। ଏହି କବି ସ୍ୱଭାବ କବି ଗଙ୍ଗାଧର ମେହେର କବିତାଟିରେ ବିଭିନ୍ନ ପ୍ରକାରର ବର୍ଣ୍ଣନା କରିଛନ୍ତି, ନଦୀ, ମୁନି ଋଷିମାନଙ୍କର ବେଦସ୍ୱନ, ଉଷାର ବିଭିନ୍ନ ପ୍ରକାରର ବର୍ଣ୍ଣନା ସୌନ୍ଦର୍ଯ୍ୟକୁ ଉପସ୍ଥାପନ କରିଛନ୍ତି ଏହି କବିତାଟିରେ। ତା'ପର ପଦ ଦେଖ ପିଲେମାନେ, ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି, ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ, ହେଲେ ଆସନୁ ଉତ୍ଥିତ ଜାନକୀ ସତୀ, ନମୀ ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବି ନୟରେ। ପଦ୍ମିନୀ ଅର୍ଥ ପଦ୍ମ, ହୃଦ ହୃଦୟରେ ବା କ'ଣ ହେଉଛି ନା ପଦ୍ମ ପାଖୁଡ଼ାରେ, ଶିଶିର ଅର୍ଥ କାକର, ବିନ୍ଦୁରେ ଖର ରଶ୍ମିରେ, ସେହି ଯେଉଁ ଶିଶିର ବିନ୍ଦୁ ସବୁ ତା ଉପରେ କ'ଣ ପଡ଼ିଛି ନା ସୂର୍ଯ୍ୟଙ୍କର ଟାଣ ଖରା, ଖର ଅର୍ଥ ଟାଣ, ରଶ୍ମି ଅର୍ଥ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ବା ରଶ୍ମି ବା ତେଜ। କ'ଣ ହୋଇଛି ସୂର୍ଯ୍ୟଙ୍କର ରଶ୍ମି? ପଡ଼ିଅଛି ସେହି ଶିଶିର ଉପରେ, ଯାହାକି ପଦ୍ମ ପାଖୁଡ଼ାରେ ସେହି ଶିଶିର ବିନ୍ଦୁ ସବୁ ଲାଗି ରହିଛି। କାରଣ ପିଲେମାନେ ତମେ ଜାଣିଥିବ, ସକାଳ ହେଲେ ସମସ୍ତ ଘାସ ପତ୍ର ଉପରେ କାକର ବିନ୍ଦୁ ସବୁ ପଡ଼ି ରହିଥାଏ, ସେହିପରି ଭାବେ ଯେତେବେଳେ ପଦ୍ମ ବିକଶିତ ହୋଇଛି ତାର ପାଖୁଡ଼ାରେ ଶିଶିର ବିନ୍ଦୁ ସବୁ ଟୋପା ଟୋପା ହୋଇ ପଡ଼ି ରହିଛି, ତାହା ଯାହାକି ସୂର୍ଯ୍ୟଙ୍କ ରଶ୍ମି କିରଣ ତାହା ଉପରେ ପଡ଼ି ତାହା ମୁକ୍ତା ପରି ଜାଜୁଲ୍ୟମାନ ହୋଇଛି। ତେଣୁ କ'ଣ ହୋଇଛି ନା ତାପରେ ପ୍ରତିବିମ୍ବ ପରି ବୀର ରାମ ମୂରତି, ସେହି ପ୍ରତିବିମ୍ବ ପ୍ରତି ତାର କ'ଣ ହୋଇଛି ନା ସେହି ଯେଉଁ ବିନ୍ଦୁ ସବୁ ଶିଶିର ବିନ୍ଦୁ ଉପରେ ଯେଉଁ ସୂର୍ଯ୍ୟଙ୍କର ରଶ୍ମି ପଡ଼ିଛି, ସେହି ବିନ୍ଦୁ ବା ସେହି ଶିଶିରରେ ସୂର୍ଯ୍ୟଙ୍କର ପ୍ରତିଛବି ବା ପ୍ରତିବିମ୍ବ ହୋଇଅଛି। ବୀର ରାମ ମୂରତି, ସେହି ଅଯୋଧ୍ୟାର ରାଜା ରାମ ତାଙ୍କର ମୂରତି, ତାଙ୍କର ମୂର୍ତ୍ତି
ଛାୟା ଆଜି ପ୍ରତିବିମ୍ବ ପରି ଲାଗୁଅଛି। ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ, ଶୋକ ଜର୍ଜରିତ ଅର୍ଥ ଦୁଃଖ ପରିପୂର୍ଣ୍ଣ। କ'ଣ ହୋଇଛି, କାହା ମନରେ ଶୋକ ଜର୍ଜରିତ? ସତୀ ସୀତାଙ୍କ ମନରେ ଶୋକ ଜର୍ଜରିତ ହୋଇଛି, ଯେପରି ପଦ୍ମ ପାଖୁଡ଼ାରେ ଶିଶିର ବିନ୍ଦୁ ପ୍ରତିବିମ୍ବ ହୋଇଛି, ସେହିପରି ଭାବେ ମା ସତୀ ସୀତାଙ୍କ ମନରେ ଆଜି ବୀର ରାମ ମୂରତିଙ୍କର ଶୋକ ଜର୍ଜରିତ ହୋଇଅଛି ପ୍ରତିବିମ୍ବ। ବୀର ରାମ ମୂରତିଙ୍କର ପ୍ରତିବିମ୍ବ ଆଜି ଶୋକ ଜର୍ଜରିତ ହୋଇଛି ମା ସତୀ ସୀତାଙ୍କ ମନରେ। ଫଳକେ କରି ଚିତ୍ରିତ, ଯାହାକି ଚିତ୍ରିତ ହେଉଅଛି। ହେଲେ ଆସନୁ ଉତ୍ଥିତ ଜାନକୀ ସତୀ, କ'ଣ କଲେ ନା ମା ସତୀ ସୀତା ନିଦରୁ ଉଠିଲେ, ତାଙ୍କ ଆସନରୁ ଉଠିଲେ ଜାନକୀ ସତୀ। ନମି ଅନୁକମ୍ପା ପୟରେ, ନମି ଅର୍ଥ ନମସ୍କାର, ଅନୁକମ୍ପା ଅର୍ଥ ସେହି ତପସ୍ୱିନୀ, ଅନୁକମ୍ପା ବୀର ବ୍ରହ୍ମଚାରିଣୀ, ସେହି ତାଙ୍କ ପୟରେ ଅର୍ଥ ପାଦ ପଦ୍ମରେ କ'ଣ କଲେ ମା ସତୀ ସୀତା ନମସ୍କାର କଲେ। ସେ ଯେହେତୁ ସେ ସତୀ ଯେହେତୁ ସେ ଏକ ରାଣୀ, ତାଙ୍କ ମନରେ କୌଣସି ଗର୍ବ ଅହଙ୍କାର ନଥିଲା। ସେ ପ୍ରଭାତ ହେବା ମାତ୍ରେ ନିଜ ଆସନ ତ୍ୟାଗ କରି ସେହି ବ୍ରହ୍ମଚାରିଣୀ ବା ତପସ୍ୱିନୀ ଅନୁକମ୍ପାଙ୍କ ପୟରେ ନମସ୍କାର କଲେ। ବନ୍ଦିଲେ ଉଷାର ପଦ ସବିନୟରେ, ଏବଂ ମା ଦେବୀ ଉଷା ବା ପ୍ରଭାତକୁ ସେ ନମସ୍କାର କଲେ ବା ତାଙ୍କ ପଦ ବନ୍ଦନା କଲେ। ସବିନୟରେ ବିନୟ ସହକାରେ, କୌଣସି ରାଗ କୌଣସି ଅଭିମାନ କୌଣସି ଅହଙ୍କାର ଗର୍ବ ମନରେ ନ ରଖି ସେ ବିନୟ ସହକାରେ ଉଷାଙ୍କର ପଦକୁ ବନ୍ଦନା କରିଛନ୍ତି। ତେବେ ପିଲେମାନେ ପଦ୍ମିନୀ କ'ଣ, ପଦ୍ମର ତ ବିଭିନ୍ନ ପ୍ରତିଶବ୍ଦ ସବୁ ରହିଛି, କ'ଣ ପଙ୍କଜ ସରୋଜ କମଳ ନଳିନୀ ସାରସ ଆମେମାନେ ଜାଣିଛନ୍ତି, ପୂର୍ବ ପଦରେ ଆମେ ପଢ଼ିଥିଲେ। ତାହେଲେ ପଦ୍ମର ଯେପରି ଭାବରେ ପାଖୁଡ଼ାରେ ଶିଶିର ବା କାକର ବିନ୍ଦୁ ସବୁ ଲାଗି ରହିଛି, ତାର ଉପରେ ସେହି ବିନ୍ଦୁ ବା ସେହି ଶିଶିର ଉପରେ ସୂର୍ଯ୍ୟଙ୍କର ରଶ୍ମି ପଡ଼ି ଯେପରି ପ୍ରତିବିମ୍ବ ହୋଇଅଛି, ସେହିପରି ଭାବେ ମା ସତୀ ସୀତାଙ୍କର ମନରେ ଦୁଃଖ ଜର୍ଜରିତ ମନ ବା ଶୋକ ଜର୍ଜରିତ ମନରେ କ'ଣ ହୋଇଛି, ରାମଙ୍କର ମୂର୍ତ୍ତି ଆଜି ପ୍ରତିବିମ୍ବ ହେଉଅଛି। କାରଣ ମା ସତୀ ସୀତା ବାରମ୍ବାର ତାଙ୍କର ସ୍ୱାମୀ ରାମଙ୍କର ବିଚ୍ଛେଦ ହୋଇଛି, ପ୍ରତି ସ୍ଥାନରେ ପ୍ରତି କ୍ଷଣରେ ସେ କ'ଣ ତାଙ୍କ ନିଜ ସ୍ୱାମୀଙ୍କ ଠାରୁ ଦୂରରେ ରହିଛନ୍ତି। ସେହି ଦୁଃଖକୁ ମା ସତୀ ସୀତା ନିଜ ମନରେ ଆଜି ପ୍ରତିଫଳିତ କରିଛନ୍ତି, ଫଳକେ କରି ଚିତ୍ରିତ, ତାଙ୍କ ମନରେ ଆଜି ତାହା ଚିତ୍ରିତ, ତାହା ଦୃଶ୍ୟ ଆଜି ପୁରା ସ୍ପଷ୍ଟ ଜଣାପଡ଼ୁଅଛି। ତାହାକୁ ସ୍ୱଭାବକବି ଗଙ୍ଗାଧର ମେହେର ଏହି ପଦଟିରେ ବର୍ଣ୍ଣନା କରିଛନ୍ତି ଯେ ମା ସତୀ ସୀତାଙ୍କର ଦୁଃଖ ଏବଂ ରାମଙ୍କ ଠାରୁ ବିଚ୍ଛେଦ ହେବାର ଯେଉଁ ଦୁଃଖ ତାହା ଆଜି ଏହି ପଦଟିରେ ବର୍ଣ୍ଣନା କରିଛନ୍ତି। ଏବଂ ସକାଳ ହେବା ମାତ୍ରେ ମା ସତୀ ସୀତା ତାହାକୁ ମନରେ ଆଙ୍କି ତାହାକୁ ମନେ ପକାଇ ନିଜ ଆସନ ବା ନିଜର ଶଯ୍ୟା ତ୍ୟାଗ କରିଛନ୍ତି ଏବଂ ଯାଇ ସେହି ତପସ୍ୱିନୀ ବ୍ରହ୍ମଚାରିଣୀଙ୍କ ପୟରେ ନମସ୍କାର କରିଛନ୍ତି ଏବଂ ଉଷାର ପଦବନ୍ଦନା କରିଛନ୍ତି। ତେବେ ପିଲେମାନେ କ'ଣ ହୋଇଛି ନା ଏହି ପଦଟିରେ, କ'ଣ ଆମେ ଜାଣିଲେ ଯେ କିପରି ଭାବରେ ମା ସତୀ ସୀତା ନିଜର ମନକୁ ଦୁଃଖ ପ୍ରକାଶ କରି ରାମଙ୍କର ମୂର୍ତ୍ତିକୁ ପ୍ରତିଫଳିତ କରି ନିଜର ଶଯ୍ୟା ତ୍ୟାଗ କରି ଅନୁକମ୍ପାମାନଙ୍କର ପୟରେ ନମସ୍କାର କରିଛନ୍ତି ଏବଂ ଉଷାର ପଦବନ୍ଦନା କରିଛନ୍ତି। ତେବେ ପିଲେମାନେ ଯଦି କୌଣସି ଶବ୍ଦ ବୁଝି ନ ହେଉଛି, ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଯାହାକି ଆମେ ତାହା ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ଡିସ୍କସନ୍ କରିବା ବା ଡାଉଟ୍ କ୍ଲିୟର କରିବୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ସହିତ ଲାଇକ୍ ସେୟାର କରିବ।